Everyone, welcome to my mini vlog। ତ ସକାଳୁ ଉଠି ମୁଁ ମୋ ଠାକୁର ପୂଜା କରିକି ଟିକେ ଚା ମୁଢ଼ି ଖାଇ ଦେଇଥିଲି। ତାପରେ ଆମ ସକାଳର ଖାଇବା ମୁଁ କରିଦେଇଥିଲି ଭାତ ଆଉ ବନ୍ଧାକୋବିର ଗୋଟେ ଭଜା। ତ ପରେ ମୁଁ ଏଠି ଟିକେ ଡାଳିମ୍ବ ଛଡ଼େଇକି ଖାଇ ଦେଇଥିଲି। ତ ଖାଇ ପିଇକି ରେଷ୍ଟ ନେଇକି ଆମେ ଟିକେ ଖରାବେଳର ରୋଷେଇରେ ଲାଗି ପଡ଼ିଥିଲି। ତ ଆଜି ଟିକେ ମିଲ୍ ମିକର ତରକାରୀ ହେବାର ଥିଲା। ତ ମିଲ୍ ମିକରକୁ ଗରମ ପାଣିରେ ଭେଦେଇକି ତାକୁ ଭାଜି ଦେଇଥିଲି। ତ କଡ଼େଇରେ ଅଳ୍ପ ତେଲ ପକେଇକି, ଗୋଟା ମସଲା ଯାହା ବି ଥିଲା ପକେଇକି, ପିଆଜ ବିଲାତିକି ଭଲସେ ଜାରିଦେଲି। ତ ମୁଁ ଏଠି ଗୋଟେ ପେଷ୍ଟ ବନେଇଥିଲି। ତ ବିଲାତି, ଅଦା, ରସୁଣ, ଜିରା ଜିରା, ଶୁଖିଲା ଲଙ୍କା ଆଉ ଚାରିରୁ ପାଞ୍ଚଟି ମୁଁ ବାଦାମ ପକେଇଥିଲି। ତ ତାର ପେଷ୍ଟ ମୁଁ ବନେଇ ଦେଇକି ଭଲସେ କଷିଦେଲି ମସଲାକୁ। ତ ମସଲା ଭଲସେ କଷି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ଆଳୁକୁ ପକେଇ ଦେଇଥିଲି। ହଁ, ଆଳୁକୁ ମୁଁ ଭାଜି ନଥିଲି। ତାପରେ ଏଠି ଆଳୁ ବି କଷା ହେଇଗଲା। ତ ମୋର ଯେତିକି ଆବଶ୍ୟକ ପାଣି ରଖିବା କଥା, ମୁଁ ରଖିଦେଇଥିଲି। ତ ତାପରେ ଏଠି ମୁଁ ଆଳୁ ଟିକେ ସିଝିଗଲା ପରେ ମୁଁ ମିଲ୍ ମେକରକୁ ପକେଇକି ଭଲସେ କଷି ଦେଇଥିଲି। ତା ଭିତରେ ବି ମୋର ଭାତ ରେଡ଼ି ହେଇଯାଇଥିଲା। ତ କିଛି ସମୟ ତାକୁ ଛାଡ଼ି ଦେଇଥିଲି ମିଲ୍ ମେକର ଟିକେ ମାନେ ପାଣିରେ ମସଲାରେ ମେଲ୍ଟ ହେବା ପାଇଁ। ତା ଭିତରେ ତାପରେ ମୋର ରେଡ଼ି ହେଇଗଲା ମୋର ତରକାରୀ। ମୁଁ ଗରମ ମସଲା ଆଉ ଧନିଆ ପତ୍ର ପକେଇ ଦେଇକି ତାକୁ ଅଫ୍ କରିଦେଇଥିଲି। ତ ମୋର ସୋୟାବିନ୍ ତରକାରୀଟି ଆପଣଙ୍କୁ କେମିତି ଲାଗିଲେ, ନିହାତି ଭାବରେ କମେଣ୍ଟରେ କହିବେ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।